ବାବୁନ, ବାବୁନ, ଟିକେ ପନିକିଟା ନେଇ ଆଇଲୁ, ମୁଁ ପିଆଜଟା କାଟିଦିଏ। ଆଣେ ଆଣେ। ମା, ତମେ ଦିଦିକି କହୁନ, ମତେ ଖାଲି ସବୁ କାମ କରଉଛ। ମା, ମୋ ଝିଅଟା ବୋଲି ତମେ ଖାଲି ମତେ କାମ କରେଇବ ନା? ଆରେ ଦିଦି ଆଜି ନହେଲେ କାଲି ବାହା ହେଇ ତା ଶାଶୁ ଘରକୁ ଯିବ ହାରି। ସେଠି ତ ତାକୁ ଘରର ସବୁ କାମ କରିବା ପାଇଁ ପଡିବ। ତୁ ଏବେ ଦିଦିର ସବୁ କାମ କରିବା କଥା। ହଉ, ଠିକ ଅଛି। ବାବୁନ, ପୁଅ, ନେଲୁ, ଛାତ ଉପରେ ଏଇ କପଡା ଦିଟା ଶୁଖେଇ ଦେଇକିନା ଆସିବୁ, ନେଇଯା। ମା, ତମେ ଝିଅ ପିଲା କାମ ଗୁଡା ସବୁ ମତେ କଣ କହୁଛ? ଦିଦି ସେଠି ବସିକି ମୋବାଇଲ ଦେଖୁଛି, ତାକୁ କହୁନ। ମା, ମୁଁ ଝିଅଟା ବୋଲି ତମେ ମତେ ବୋଝ ଭାବୁଛ। ମୁଁ ଏଠି କାମ କରିବି, ପୁଣି ବାହାଘର ପରେ ଶାଶୁ ଘରେ କାମ କରିବି, କଣ କେହି ମୋର ନିଜର ନୁହନ୍ତି? ଦିଦି ପରା ଝିଅଟା, ସେ କଣ ବାପ ଘରେ କାମ କରିବ କହିଲୁ? ତୁ ନେ, ମୋ ବାପାଟା ଶୁଖେଇ ଦେଇ ଆସିବୁ, ନେ। ହଉ, ଠିକ ଅଛି, ମୁଁ ଶୁଖେଇ ଦଉଛି ହେଲା। ହଁ ହଁ ପରା, କଥା ହଉଛି, ବହେ କାମ ଅଛି। ଦେଖିବା, ବାବୁନଟାକୁ କହେ। ବାବୁନ ରେ, ପୁଅ, ଗଲୁ ବାସନ ଦିଟା ମାଜି ଦେଇକିନା ଆସିବୁ। ମୁଁ ଖାଲି ଗଲେ ରୋଷେଇଟା ଷ୍ଟାର୍ଟ କରିବି। ଯା ଯା, ମାଜି ଦେ ଯା। ମୁଁ କଣ ପାଇଁ ବାସନ ମାଜିବି? ମୁଁ କଣ ଝିଅ? ତମେ ଦିଦି କହୁନ। ମା, ମୁଁ ଏବେଠୁ ନିଜ ଘରେ ବାସନ ମାଜିବି, ବାହାଘର ପରେ ଯାଇ ଶାଶୁ ଘରେ ବାସନ ମାଜିବି। ଝିଅ ବୋଲି ତମେ ମତେ ଏତେ କାମ କରେଇବ? ଆରେ ଦିଦି ବାହାଘର ପରେ ତା ଶାଶୁ ଘରେ ସବୁ କାମ କରିବ। ଆଜିଠୁ ମୋ ଝିଅକୁ କାମ କରେଇ ତା ମନରେ କଷ୍ଟ ଦେବିନି। ତୁ ଗଲୁ ମା, ଟିଭି ଦେଖିବୁ ଯା। ତୁ ଗଲୁ ବାବୁନୁ, ବାସନଟା ମାଜି ଦବୁ, ମୁଁ ଗଲେ ରୋଷେଇ କରିବି, ଯା। ହଉ, ଠିକ ଅଛି ମା, ମୁଁ ବାସନ ମାଜି ଦଉଛି। ହଁ। Subscribe to my channel.